ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ଗୋଟେ ସୁନ୍ଦର ନୀତିବାଣୀଟିଏ। ଫ୍ରେଣ୍ଡସ୍, ସ୍ତ୍ରୀଙ୍କ ନିକଟରେ ଏଇ ଚାରୋଟି ଗୁଣ ଥିଲେ ସ୍ୱାମୀମାନେ ହୋଇଥାନ୍ତି ଅଧିକ ଭାଗ୍ୟଶାଳୀ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତି ମାଧ୍ୟମରେ ଚନ୍ଦ୍ରଗୁପ୍ତଙ୍କୁ ଅଖଣ୍ଡ ଭାରତରେ ସମ୍ରାଟ କରିଥିଲେ। ଯଦି ଜଣେ ବ୍ୟକ୍ତି ତାଙ୍କର ନୀତିକୁ ଅନୁସରଣ କରନ୍ତି, ତେବେ ସେ ସୁଖରେ ଜୀବନ ଅତିବାହିତ କରିପାରିବେ। ସେହିଭଳି ଏକ ନୀତିରେ ଚାଣକ୍ୟ ମହିଳାମାନଙ୍କ ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି। ସ୍ତ୍ରୀଙ୍କ ନିକଟରେ ଏହି ଚାରୋଟି ଗୁଣ ରହିଥିଲେ ପୁରୁଷମାନେ ଭାଗ୍ୟବାନ ହୁଅନ୍ତି ବୋଲି ସେ କହିଛନ୍ତି। ଆସନ୍ତୁ ଜାଣିବା। ଧୈର୍ଯ୍ୟ ଥିବା ମହିଳା। ଚାଣକ୍ୟ କୁହନ୍ତି, ଯେଉଁ ମହିଳାମାନଙ୍କର ଧୈର୍ଯ୍ୟ ଗୁଣ ଥାଏ, ସେମାନେ ନିଜ ପରିବାର ଏବଂ ସ୍ୱାମୀଙ୍କୁ ମଝି ରାସ୍ତାରେ ଛାଡ଼ନ୍ତି ନାହିଁ। ଏହିପରି ମହିଳାମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜ ସ୍ୱାମୀଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଠିଆ ହୁଅନ୍ତି। ଏହି ମହିଳାମାନେ ସ୍ୱାମୀଙ୍କୁ ସେମାନଙ୍କର ମନୋବଳ ବଢ଼େଇ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି। ଆଉ ଧାର୍ମିକ ଏବଂ ସଂସ୍କାରୀ ଝିଅ ସ୍ତ୍ରୀ। ଚାଣକ୍ୟ କୁହନ୍ତି, ଶିକ୍ଷିତ ଏବଂ ସଂସ୍କାରୀ ମହିଳାମାନଙ୍କ ମଧ୍ୟରେ ଭୁଲ ଠିକ୍ ବୁଝିବାର କ୍ଷମତା ଥାଏ। ଏହିଭଳି ମହିଳା ନିଜ ପିଲାମାନଙ୍କୁ ମଧ୍ୟ ସଂସ୍କାରୀ କରିଥାନ୍ତି। ଏଣୁ ଏହିଭଳି ମହିଳା ଯେଉଁ ଘରେ ରୁହନ୍ତି, ସେହି ଘରେ ଖୁସିରେ ବାତାବରଣ ଥାଏ, ଏପରିକି ପରିବାର ଉନ୍ନତି ହୋଇଥାଏ। ଆଉ ସଞ୍ଚୟ କରିବା। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ସେଇ ବ୍ୟକ୍ତି ବହୁତ ଭାଗ୍ୟବାନ ଯାହାର ପତ୍ନୀ କଷ୍ଟଦାୟକ ସମୟ ପାଇଁ ଟଙ୍କା ସଞ୍ଚୟ କରନ୍ତି। ଏପରି ମହିଳାମାନେ ନିଜ ପରିବାରକୁ କଷ୍ଟକର ପରିସ୍ଥିତିରୁ ବାହାର କରିପାରନ୍ତି। ଶାନ୍ତ ସ୍ୱଭାବର ସ୍ତ୍ରୀ। ଚାଣକ୍ୟ କହିଛନ୍ତି, ଶାନ୍ତ ସ୍ୱଭାବ ସ୍ତ୍ରୀ ପାଇବାର ବ୍ୟକ୍ତି ସବୁଠାରୁ ଭାଗ୍ୟବାନ। ଏପରିକି ଲୋକଙ୍କ ପରିବାରରେ କୌଣସି ଅସୁବିଧା ହୁଏ ନାହିଁ। ଏପରି ମହିଳାମାନେ ଘରେ ସୁଖ ଏବଂ ଶାନ୍ତିର ପରିବେଶ ବଜାୟ ରଖିଥାଏ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ନିଜକୁ ବୁଦ୍ଧି ସହିତ କାମ କରନ୍ତି ଏବଂ ପରିବାରକୁ ଭାଙ୍ଗିବାରୁ ରକ୍ଷା କରନ୍ତି। ରହିଲି ଫ୍ରେଣ୍ଡସ୍, ମୋ ନୀତିବାଣୀ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।